ହେଉଛି ଦୁଇ ବର୍ଷ ତଳର ପାରାଦ୍ୱୀପରେ ପାଳନ କରାଯାଉଥିବା ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା, ଯାହାକି ଅତି ଜାକଜମକ ଓ ଆଡ଼ମ୍ବରପୂର୍ଣ୍ଣ ହୋଇଥାଏ। ମୁଖ୍ୟତଃ ସଜା ହୋଇଥିବା ମଣ୍ଡପଗୁଡ଼ିକ ଖୁବ୍ ଆକର୍ଷଣ କରିଥାଏ, ଯାହାଫଳରେ ବହୁତ ଦୂରରୁ ଲୋକମାନେ ଆସିଥାନ୍ତି ଏହି ପର୍ବକୁ ଉପଭୋଗ କରିବା ପାଇଁ। ମଣ୍ଡପର ବାହାର ପାର୍ଶ୍ୱରେ ମଧ୍ୟ ଏମିତି କିଛି ସୃଷ୍ଟି କରାଯାଇଥାଏ ଯାହା ଲୋକମାନଙ୍କୁ ଖୁବ୍ ମନୋହର କରିଥାଏ, ଯେମିତି ଆପଣମାନେ ଦେଖିପାରୁଛନ୍ତି। ସାଧାରଣତଃ ଛୋଟ ଛୁଆମାନେ ଏହାକୁ ଦେଖି ବହୁତ ଆକର୍ଷିତ ହୋଇଥାନ୍ତି। ମଣ୍ଡପକୁ ଦେଖିଲେ ସତେ ଯେପରି ପେଟ ପୁରିଯାଏ, ଏମିତି ସଜା ହୋଇଥାଏ ଯାହାକୁ ସ୍ୱର୍ଣ୍ଣମନ୍ଦିର ମଧ୍ୟ କହିଲେ କିଛି ଭୁଲ ହେବ ନାହିଁ। ସେହି ମନ୍ଦିରକୁ ଉପଭୋଗ କରିବା ପାଇଁ ବିଭିନ୍ନ ଜାଗାରୁ ଲୋକମାନେ ଆସିଥାନ୍ତି। ସତ କହିବାକୁ ଗଲେ ଏହି ମଣ୍ଡପ ତିଆରି କରିବା ପାଇଁ କେତେ ଯେ ସମୟ, କେତେ ଯେ ପରିଶ୍ରମ ଦରକାର ହୋଇଥାଏ। ମୋର ହାର୍ଦ୍ଦିକ ଧନ୍ୟବାଦ ସେହି ବିଲ୍ଡରମାନଙ୍କୁ। ଦେଖିପାରୁଥିବେ କେମିତି ମଣ୍ଡପ ବାହାରେ ଏକ ଆର୍ଟିଫିସିଆଲ ବାଘ ତିଆରି କରାଯାଇଛି ଏବଂ ହନୁମାନ ମଧ୍ୟ ତିଆରି କରାଯାଇଛନ୍ତି, ଯିଏକି ଡାହାଣ ହାତରେ ଗଦା ଓ ବାମ ହାତରେ ପର୍ବତ ଧରି ନିଜ କକ୍ଷପଟେ ବୁଲୁଛନ୍ତି, ଯାହାକି ଖୁବ୍ ମନମୁଗ୍ଧକର। ଏବଂ ଏଠି ଆପଣ ଦେଖିବାକୁ ପାଇବେ ଶିବ କେମିତି ସତୀଙ୍କୁ କାନ୍ଧେଇଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ କିଛି କରୁଥିବାର ଦେଖିବାକୁ ପାଇବେ। ଆପଣମାନେ ଦେଖିପାରୁଥିବେ କେତେ ପରିମାଣରେ ଲୋକେ ମଣ୍ଡପ ଭିତରକୁ ପ୍ରବେଶ କରୁଛନ୍ତି ସ୍ୱୟଂ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଦର୍ଶନ କରିବା ପାଇଁ। ବିଶ୍ୱକର୍ମା ଯିଏକି ସୃଷ୍ଟିର କର୍ତ୍ତା, ସବୁ ଅସ୍ତ୍ରଶସ୍ତ୍ରର ନିର୍ମାତା, ତାଙ୍କ ବିନାୟ ସୃଷ୍ଟି ଅସାର। ଏହି ପ୍ରଭୁ ବିଶ୍ୱକର୍ମାଙ୍କୁ କୌଶଳୀ କାରିଗରୀମାନେ କେତେ ସୁନ୍ଦର ଭାବରେ ଗଢ଼ିଥାନ୍ତି ଏବଂ ସଜେଇଥାନ୍ତି ତାହା ଅକଳ୍ପନୀୟ। ବିଶ୍ୱକର୍ମାଙ୍କୁ ଅନ୍ୟ ନାମରେ ଟ୍ରାଭାଷ୍ଟର ମଧ୍ୟ କୁହାଯାଏ, କିନ୍ତୁ ଆଜିର ଦିନରେ କରୋନା ମହାମାରୀ ଭୟ ଯୋଗୁଁ ପାରାଦ୍ୱୀପରେ ବିଶ୍ୱକର୍ମା ପୂଜା କାର୍ଯ୍ୟ ହୋଇପାରିନାହିଁ, ଯାହା ଆପଣମାନେ ଦେଖିପାରୁଥିଲେ। ରୋଡ଼ ପୁରା ଖାଲି, ଯଦି ବିଶ୍ୱକର୍ମା ପୂଜା ଆଜି ହୋଇଥାନ୍ତା ଏ ରୋଡ଼ରେ ସାମାନ୍ୟ ଠିଆ ହେବା ପାଇଁ ଜାଗା ମିଳିନଥାନ୍ତା। କେହି କେହି ମଧ୍ୟ ଦୂରରୁ ଆସିଛନ୍ତି ଯେଉଁମାନଙ୍କ ପାଖରେ ଖବର ପହଞ୍ଚିପାରିନାହିଁ। ରୋଡ଼ ପୁରା ଖାଲି, ଯଦି ବିଶ୍ୱକର୍ମା ପୂଜା ଆଜି ହୋଇଥାନ୍ତା ଏ ରୋଡ଼ରେ ସେମାନେ ଠିଆ ହେବା ପାଇଁ ଜାଗା ମିଳିନଥାନ୍ତା। ଏହି ସାଇଡ଼ରେ ଏତେ ଯେ ଭିଡ଼ ହୁଏ, ଯିବାକୁ ବାଟ ମିଳେ ନାହିଁ। କିନ୍ତୁ ପାରାଦ୍ୱୀପର ଆଖପାଖ ଅଞ୍ଚଳରେ କିଛି କିଛି ଜାଗାରେ ବିଶ୍ୱକର୍ମା ପୂଜା ମଧ୍ୟ କରାଯାଇଛି, ଯଥା କୁଜଙ୍ଗ, ଯାହା ମୁଁ ଆପଣମାନଙ୍କୁ ଦେଖାଉଛି।